ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ବିରୋଧୀ ମଧ୍ୟ ନିଶାନା ସାଧିଛନ୍ତି। ବିରୋଧୀଙ୍କ କହିବା କଥା ହେଉଛି ସରକାର ବୋଧହୁଏ ପ୍ରହସନ ଚଳାଇଥିଲେ, ନିଜ ଦୋଷ ଦୈତାଙ୍କ ମୁଣ୍ଡରେ ଲଦିବା ପାଇଁ ସେମାନଙ୍କୁ ନିଲମ୍ବନ କରାଯାଇଥିଲା। କୁଆଡ଼େ ଗଲା ବ୍ରହ୍ମ ବିଭ୍ରାଟର ତଦନ୍ତ ରିପୋର୍ଟ? ବର୍ଷେ ବିତିଲାଣି, ତଦନ୍ତ ସରିଲାନି କି ରିପୋର୍ଟ ବି ଆସିଲାନି, କିନ୍ତୁ ଦୋଷୀ ଚିହ୍ନଟ ପୂର୍ବରୁ ଉଠିଗଲା ନିଲମ୍ବନ ଆଦେଶ। ବ୍ରହ୍ମ ବିଭ୍ରାଟକୁ କେନ୍ଦ୍ର କରି ଯେତେବେଳେ ପୁରା ରାଜ୍ୟ ଉଠୁଥିଲା ପଡୁଥିଲା, ସେତେବେଳେ ସରକାର ଦେଇଥିଲେ ତଦନ୍ତ ନିର୍ଦ୍ଦେଶ, କିନ୍ତୁ ତଦନ୍ତ ସରିବା ପୂର୍ବରୁ ନିଲମ୍ବିତ ଦୈତାପତି ଜୟକୃଷ୍ଣ ଦାସ ମହାପାତ୍ର, ତାଙ୍କ ବାପା କାଶୀନାଥ ଦାସ ମହାପାତ୍ରଙ୍କୁ ସରକାର ମୁକୁଳାଇ ଦେଇଛନ୍ତି। କେଉଁ ଆଧାରରେ ନିଲମ୍ବନ ଆଦେଶ ପ୍ରତ୍ୟାହାର ହେଲା ସେ ନେଇ ପ୍ରଶ୍ନ କରିଛନ୍ତି ବିରୋଧୀ। ଆର ରିପୋର୍ଟ କାହିଁ, ରିପୋର୍ଟ କୁଆଡ଼େ ଗଲା, ଏତେ ଦିନ ହେଇଗଲା, ରିପୋର୍ଟ ଆଜି ପର୍ଯ୍ୟନ୍ତ କାହିଁକି ଦେଲେ ନାହିଁ? ରିପୋର୍ଟ ପ୍ରଥମେ ଦିଅନ୍ତୁ। କେବଳ ଲୋକଙ୍କୁ ଆଇୱାସ କରିବା ପାଇଁ ଏ ପ୍ରକାର ଏକ ସସ୍ପେଣ୍ଡ କରିବା ଆଉ ସସ୍ପେଣ୍ଡ ଉଠାଇବା, ବିଭିନ୍ନ ରାଜନୈତିକ ଦଳ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ସବୁ ଗ୍ରହଣ କଲେ ସରକାର ବିରୁଦ୍ଧରେ, ଯେଉଁ କାର୍ଯ୍ୟ ସବୁ ଥିଲା ଲୋକଲୋଚନକୁ ଆଣିଲେ, ସିଏ ଛାନିଆରେ କେତେକ ସେବାୟତଙ୍କୁ କୁହାକୁହି କରିକି ତାଙ୍କ ବିରୁଦ୍ଧରେ ଲୋକ ଦେଖାଣିଆ କାର୍ଯ୍ୟାନୁଷ୍ଠାନ ନେଲେ। ନିଲମ୍ବନ ଉଠାଇବା ପରେ ଶୃଙ୍ଖଳାର ଦୁଆହି ଦେଇଛନ୍ତି ସରକାର। ନିଲମ୍ବନ ଆଦେଶ ଉଠାଇବା ପାଇଁ ଦୈତାପତି ନିଯୋଗ ଶ୍ରୀମନ୍ଦିର ପ୍ରଶାସନକୁ କୁଆଡ଼େ ଅନୁରୋଧ କରିଥିଲା, ତେଣୁ ତାକୁ ଦୃଷ୍ଟିରେ ରଖି ଏବଂ ରଥଯାତ୍ରାକୁ ଶୃଙ୍ଖଳିତ କରିବାକୁ ଏଭଳି ପଦକ୍ଷେପ ନିଆଯାଇଥିବା କହିଛି ବିଜେଡି। ଯେତେବେଳେ ଶୃଙ୍ଖଳିତ ରଥଯାତ୍ରା ପାଇଁ ଯେତେବେଳେ ସେ ଅନୁରୋଧ କରିଛନ୍ତି ସେ ସମ୍ପର୍କରେ ବିଚାର କରିବା ପାଇଁ, ତେଣୁ ସାମୟିକ ଭାବରେ ମନ୍ଦିର ପ୍ରଶାସନ ଏ ସମ୍ପର୍କରେ ନିଷ୍ପତ୍ତି ନେଇଛି। ପୁରୀ ଶ୍ରୀମନ୍ଦିରର ବିଭ୍ରାଟ ପରେ ବିଭ୍ରାଟ ହେଉଛି, ହେଲେ ରାଜ୍ୟ ସରକାର ତଦନ୍ତ ଆଳରେ ସବୁ ଚାପି ଦେଉଛନ୍ତି। ବ୍ରହ୍ମ ବିଭ୍ରାଟ ଭଳି ଏକ ସ୍ପର୍ଶକାତର ପ୍ରସଙ୍ଗରେ ହିଁ ରାଜ୍ୟ ସରକାରଙ୍କର ମନୋଭାବ ଏହାକୁ ପଦାରେ ପକାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।